ହ୍ୟାଲୋ ଗାଇସ୍, ଆଜି ଆମେ ଖେଳିବା ଯାଉଛେ ପୁଣି ଥରେ ଫ୍ୟାନ୍ କ୍ରିକେଟ୍। ଦେଖିବୁ ଏଇଟା ହେଲିକେଟ୍, ଏଇଟାକୁ ଆଉଥରେ ଏଇଟା କ'ଣ ତଳୁ ଯାଅ ଗୋଟେ ଦେଖୁଛି, ତଳୁ ଯାଉ ତଳୁ ଯାଅ ତଳୁ ଯା ତଳୁ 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 ବେସ୍ତଳୁ ଫାଟିଯାଉଛି, ତଳୁକୁ ଯାଉଛି ଯେ ବେସ୍ତଳୁ ନାହିଁ, ପୁରା ପୁରା ଓଡ଼ିଆ ଉପରେ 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 ଉଡ଼ିଆ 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 ନାଇଁ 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 ଏବେ ଏବେ ନାହିଁ ଏବେ ନାହିଁ ଆହୁରି ପଡ଼ୁଛି। ହେଲିକେଟ୍ ଦା ହେଲିକେଟ୍ ଦା ବାସ୍ ବାସ୍ ରାଇଡ଼ ହେଲି ହେଲିକେଟ୍ ଦା ଭାଇ ଜିତିଲ ବସ୍ ଆଉ ଉଠୁ ଆଉ କ'ଣ ତଳୁ ତଳୁ ତଳୁଛି ନା ତଳୁ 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 ଆସିଲା ପୁରା କି ନାହିଁ କ'ଣ ଚାବି ଧରି ଚାବି ଧରି ଯାଉ କି ଉତ୍ତଳା ଚାବି ଦେଲେ ଫାଟିଯିବ ଚାବିଟା ଯଦି ଧରି ଯାଏ ଚାବି ଚାବି ଧରି ଯାଉ ଧରି ଯିବ ଚାବିଟା ବିନା ଚାବିରେ ତ ଖୋଲିବନି ସେ ରକଡ଼ା ଲକ୍ କରିଦେ କ'ଣ ନା ମୋର ଆଙ୍କରେ ଟ୍ରିକ୍ କ'ଣ ଥିବ ନା ଏଇଟା ଓଡ଼ିଆ ଅଛି ବିନା ଚାବିରେ ଓଡ଼ିଆ ଅଛି ସରି ବିନା ଚାବିରେ ଅଛି ଚାବି ଧରି ଓଡ଼ିଆ ଅଛି ଚାବି ଚାବି ଧରିକିନା ଓଡ଼ିଆ ଅଛି ଏ କିନ୍ ତା ଚାବି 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 ଧରିବ ନା କିନ୍ ଓଡ଼ିଆରେ ଚାବି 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 କାହିଁ ଚାବି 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 ରଖିବ ଜାଗା ନାହିଁ ହଁ ହଁ ଚାବି ଭଲ ପୁରା ଖୋଲିଥିବ ଏଇଟା କବା କବାଟଟା ଉଲ୍ଲା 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 ଆଉ କ'ଣ ସେ ଚାବି ସିଷ୍ଟମ୍ କରିଥିବ ଗ୍ୟାରେଣ୍ଟି କ'ଣ ରାସ୍ତା ନାହିଁ ନା ଅଛି ରାସ୍ତା ଅଛି ଉପରୁ ଯାଉ ବାସ୍ ଭାଇରେ ଟିକେ ବଞ୍ଚିଲି ସାଇଡ଼୍ ଯାଉ କେତେ ହାଇଟ୍ର ଅଛି କ'ଣ ହାଇଟ୍ର ଅଛି ଆମକୁ କିଛି ମଜାରେ ମିଳେ ନାହିଁ ହେଜେ ଲଗେଇଲେ ଯାଉ ତଳେ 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 ଅଛି ବାସ୍ ଭରି ବଢ଼ିଆ ଅଛି ଗେମ୍ଟା ଗ୍ରାଫିକ୍ସ କମ୍ ଟିକେ ୱିକ୍ ଗ୍ରାଫିକ୍ସ ନା ମୋତେ ଭଲ ଅଛି ଏଇ ରାସ୍ତା ପଟେ ନେବା ପୁରା ଜାଣିଛ ଏପଟ ରାସ୍ତା ଅଛି ଓହୋ କବାଟ ଖୋଲିବ ରେ କଞ୍ଚି ସରିଲେ ହେଲା ହେଲା ଚାବି ଦେଲେ କବାଟ କବାଟ ଖୋଲିବ ବଢ଼ିଆ ବଢ଼ିଆ ଗେମ୍ଟା ଯେ ହେଲେ ହେଲେ ଚାବି ଧରିଲେ କବାଟ ଖୋଲିବ ଚାବି ଚାବି ପୁରା ତ ବାଲାନ୍ସ ହେବ ମେଣ୍ଡା ବାଲାନ୍ସ ବାଲାନ୍ସ ଗେମ୍ ବୁଝିଲେ ନା ବାଲାନ୍ସ ଗେମ୍ ହେଲେ ବାଲାନ୍ସ ରଖିବା ଅଛି ଖାଲି ବାଲାନ୍ସ ବାଲାନ୍ସ ଏଇଟା ଖୋଲା ଯାଇ କଟ ଏଠି ରାସ୍ତା ନାହିଁ ଆଉ କି ଏଇଟା କଞ୍ଚି ପଡ଼ୁଛି ଏଇଟା ଭିତରେ କରୁଛ ଚାବିଟା କରୁଥିବେ ଭିତରେ ଚାବି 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 କାଇଁ ଚାବି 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 ନାହିଁ କି ଚାବିଟି ଆରେ ଚାବି ଚାବି କୁଆଡ଼େ ଗଲା ଚାବି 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 ନାହିଁ ଯୋଉଠି ଇପଟ ଯାଇଥାଏ ଚାବି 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 ବୁଝାଇବୁ ହଁ ଚାବି ମିଳିଲା ଚାବି ମିଳିଲା ଚାବି ମିଳିଲା ଚାବି ମିଳିଲା ଚାବି ମିଳିଲା ଚାବି ମିଳିଲା ବାସ୍ ଲ୍ୟାଣ୍ଡିଂ ଚାବି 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 ଚାବି
ଅଟକା ସେ ଲେଣ୍ଡିଂ ପାଇଁ ଜାଗା ନାହିଁ। ଦେଖନ୍ତୁ ସାହେବ ଆଉ ଗୋଟେ ଚାବିଡ଼ି ପଡ଼ୁଛି, ଧୀରେ ଧୀରେ ଚାବି ପଡ଼ୁଛି, ଏପଟେ ତ ଧରୁ ଚାବିଟା। ଚାବି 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 ଚାବି